ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୋସ୍କୋ ଏବଂ ଆଦାନୀ ଗ୍ରୁପ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଗୁଜରାଟର ମୁନ୍ଦ୍ରାରେ ପରିବେଶ ଅନୁକୂଳିତ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସହ ସବୁଜ ବଳୟ ପ୍ରତିଷ୍ଠା ପାଇଁ ପୋସ୍କୋ ଏବଂ ଆଦାନୀ ଗ୍ରୁପ୍ ମଧ୍ୟରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପରେ 5 ବିଲିୟନ୍ ଆମେରିକୀୟ ଡଲାର ନିବେଶ ହେବ। କେବଳ ସେତିକି ନୁହେଁ, ସହଭାଗିତା ଆଗକୁ ବଢ଼ାଇବା ସହ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବ୍ୟବସାୟ ବଢ଼ାଇବାକୁ ପୋସ୍କୋ ଓ ଆଦାନୀ ଗ୍ରୁପ୍ ଅଣଅନୁବନ୍ଧିତ ରାଜିନାମା ସ୍ୱାକ୍ଷରିତ କରିଛନ୍ତି, ଯାହା ମଧ୍ୟରେ ରିନ୍ୟୁଏବୁଲ୍ ଏନର୍ଜି, ହାଇଡ୍ରୋଜେନ୍ ଏବଂ ପରିବହନ ରହିଛି, ଯାହାକି ଅଙ୍ଗାରକାମ୍ଳ ପ୍ରଦୂଷଣ କମ୍ କରିବାର ଆବଶ୍ୟକତାକୁ ପୂରଣ କରିବ। ଉଭୟ ସଂସ୍ଥା ସେମାନଙ୍କ ଯାନ୍ତ୍ରିକ, ଆର୍ଥିକ ଓ ପରିଚାଳନାଗତ ପାରଦର୍ଶିତାର ଭରପୁର ବ୍ୟବହାର ପାଇଁ ସୁଯୋଗ ସୃଷ୍ଟି କରିବେ। ମୁନ୍ଦ୍ରାରେ ପ୍ରତିଷ୍ଠା ହେବାକୁ ଥିବା ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟରେ ପୋସ୍କୋର ବିଶ୍ୱସ୍ତରୀୟ ଜ୍ଞାନକୌଶଳ ବ୍ୟବହାର କରାଯିବ। 1988 ପ୍ରତିଷ୍ଠା ହୋଇଥିବା ଆଦାନୀ ଗ୍ରୁପ୍ ଲଜିଷ୍ଟିକ୍, ଶକ୍ତି ଉତ୍ପାଦନ, ରିନ୍ୟୁଏବୁଲ୍ ଏନର୍ଜି, ଗ୍ୟାସ୍ ଏବଂ ଇନ୍ଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ନିଜର ବ୍ୟବସାୟିକ ପାରଦର୍ଶିତା ଦେଖାଇ ଆସୁଛି। ନିକଟରେ ବିଶ୍ୱରେ ସବୁଠୁ ବଡ଼ ରିନ୍ୟୁଏବୁଲ୍ ଏନର୍ଜି କମ୍ପାନୀ ହେବା ସହ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ଲାଗି ବଡ଼ ନିବେଶ ପାଇଁ ଘୋଷଣା କରିଛି ଆଦାନୀ ଗ୍ରୁପ୍। ପୋସ୍କୋ ସହ ଏହି ବ୍ୟବସାୟିକ ଚୁକ୍ତି ଆତ୍ମନିର୍ଭର ଭାରତ ଯୋଜନାରେ ଭାରତର ଅଭିବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ। ଦକ୍ଷିଣ କୋରିଆର ପ୍ରମୁଖ ଷ୍ଟିଲ୍ କମ୍ପାନୀ ପୋସ୍କୋ ଲଗାତାର 12 ବର୍ଷ ଧରି ବିଶ୍ୱର ସବୁଠୁ ବଡ଼ ପ୍ରତିଯୋଗୀ ଷ୍ଟିଲ୍ ମେକର ଭାବେ ପରିଗଣିତ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।